ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ସେ ପିଟିସନ ଫାଇଲ କରିଛନ୍ତି। ପରିଚାଳନା ସୁବିଧା ପାଇଁ ମାମଲାକୁ ସ୍ଥାନାନ୍ତର କରାଯାଉ ବୋଲି ସେ ସୁପ୍ରିମକୋର୍ଟଙ୍କ ନିକଟରେ ଅନୁରୋଧ କରିଛନ୍ତି। ଅନ୍ୟ ପକ୍ଷରେ ତାଙ୍କ ମତ ନ ନେଇ ରାୟ ପ୍ରଦାନ ଉପରେ ଅନୁଭବ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ କରିଛନ୍ତି। हमने उसमें कैवियट लगाई हुई है और हम ऑनरेबल कोर्ट से यह गुजारिश करेंगे जो फैक्ट्स हैं, जो हैरेसमेंट, जो एगनी, जो टॉर्चर अनुभव मोहंती जी ने 7 वर्षों के अपने जो मैरिड लाइफ थी उसमें सहा है, वो हम ऑनरेबल कोर्ट को बताएंगे। तो ये बात भी हम ऑनरेबल कोर्ट को कहेंगे कैसे लोगों को जो सक्सेसफुल भी हैं, जो सक्षम हैं, कैपेबल हैं, उन लोगों को ऐसे डिस्क्रिशनरी पावर्स का लाभ नहीं दिया जाए। तीसरी बात, उसके बाद भी ऑनरेबल कोर्ट का अगर डिसीजन होता है, ऑनरेबल सुप्रीम कोर्ट कहता है, तो हम कटक चले जाएंगे। हमारे लिए चाहे ऑनरेबल कटक की कोर्ट हो, चाहे दिल्ली की कोर्ट हो। ଅଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଥିବା ବିବାଦ ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ପୂର୍ବରୁ ବର୍ଷା ସୁପ୍ରିମକୋର୍ଟ ଯିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଥିଲେ। ତେଣୁ ମାମଲା କଟକ ସ୍ଥାନାନ୍ତର ଲାଗି ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛିଦିନ ତଳେ ଏହି ପ୍ରସଙ୍ଗକୁ ନେଇ ଉଭୟ ବର୍ଷା ଓ ଅନୁଭବ ସୋସିଆଲ ମିଡିଆରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।